ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଅଭିଜିତ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ନିକଟରେ ବିତି ଯାଇଥିବା ବାତ୍ୟା ଦାନାର ପ୍ରଭାବରେ ପ୍ରଭାବିତ ହୋଇଥିବା କିଛି ଗରିବ ଲୋକମାନଙ୍କୁ ଆମର ଗୋଟିଏ ଛୋଟ ସାହାଯ୍ୟ। ଏହି ସାହାଯ୍ୟଟି ହେଉଛି ଗଣେଶ ପୂଜା କମିଟି ନୂଆ ଗାଁର କିଛି ସଭ୍ୟମାନଙ୍କ ତରଫରୁ ଗରିବ ଲୋକମାନଙ୍କ ପାଇଁ ଖାଦ୍ୟ ବଣ୍ଟନ ବ୍ୟବସ୍ଥା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓଟି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଥିଲେ ଆମ ପାଇଁ ଗୋଟେ ଲାଇକ୍ କରନ୍ତୁ। ଆମର ଏଇଠି ବର୍ତ୍ତମାନ ଗୌତମ ଭାଇ ଆଉ ବିକି ଲାଗିଯାଇଛନ୍ତି ଆମର ଖାଦ୍ୟ ପ୍ୟାକିଂରେ। ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ମନରେ ଗୋଟେ ଉତ୍ସାହ ଭରି ରହିଛି। ଏହି ଛୋଟ ପ୍ରୟାସଟି ଆମ ପାଇଁ ବହୁତ ଭବିଷ୍ୟତରେ ବଡ଼ ହୋଇପାରେ। ଏଇ ଯେଉଁ ପ୍ରୟାସଟି ଆମର ଆରମ୍ଭ ହେଇଛି, ଆମେ ୟାକୁ ସମସ୍ତେ ମିଶି ଆଗକୁ ନେବା ପାଇଁ ଚେଷ୍ଟା କରୁଛୁ। ତେବେ ଚାଲନ୍ତୁ, ଆମର ବାହାରେ ବସିଥିବା ପିଲାମାନେ, ତାଙ୍କ ସାଙ୍ଗରେ ଟିକେ ଭେଟ କରିଦେବା। ଆମର ସବୁ ସଭ୍ୟ ଭାଇମାନେ ଆସି ଗାଡ଼ିରେ ଖାଦ୍ୟ ଆଣି ଆମର ଏଇ ଲୋକେସନ୍ ପାଖରେ ପହଞ୍ଚି ଯାଇଥିଲେ। ଆଉ କିଛି ସମୟ ଲାଗିବ ଆମକୁ ଯାଇକିରି ଲୋକେସନ୍ରେ ପହଞ୍ଚିବା ପାଇଁ। ଆଉ ଲୋକେସନ୍ରେ ପହଞ୍ଚିବାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଆମେ ଆସି ସେହି ଜାଗାରେ ପହଞ୍ଚି ଯାଇଛୁ, ଯେଉଁଠିକି ଆମର ଖାଦ୍ୟ ବଣ୍ଟନର ବ୍ୟବସ୍ଥା ରହିଥିଲା। ଆମର କମିଟିର ମୁଖ୍ୟ କର୍ତ୍ତାମାନେ ଗଗନ କୁମାର ରାଉତ, ଗୌତମ ପତି ଆଉ ସୁଶାନ୍ତ କୁମାର ମଲ୍ଲିକ, ଏମାନେ ସବୁ ଖାଦ୍ୟର ବଣ୍ଟନ ବ୍ୟବସ୍ଥାରେ ଲାଗି ଯାଇଛନ୍ତି। ଆଉ ତାଙ୍କୁ ସାହାଯ୍ୟ କରୁଥିବା ଆମର ବହୁତ କୁନି କୁନି ପିଲାମାନେ, ସେମାନେ ବି ବହୁତ ଇଚ୍ଛୁକର ସହିତ ଏଇ ସେବାଟିକୁ ପାଳନ କରୁଛନ୍ତି। ଆଉ ମୁଁ ଏତିକି ଆଶା କରୁଛି, ଆମର ଏଇ ସେବା ଯେ କି ଭବିଷ୍ୟତରେ ଆମେ ଆହୁରି ୟାକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛୁ। ଆଉ ଆମକୁ ଆପଣମାନେ ବି ସାହାଯ୍ୟ କରନ୍ତୁ। ଯେଉଁ ଲୋକ ବାତ୍ୟାରେ ପ୍ରଭାବିତ ହୋଇଛନ୍ତି, ସେମାନଙ୍କ ପାଖରେ ଆମେ କେମିତି ଖାଦ୍ୟ ପହଞ୍ଚାଇବୁ ଆଉ ସେମାନଙ୍କର କେମିତି ସେବା କରିବୁ, ଯେଉଁଟାକି ସମାଜ ସେବା ନାଁରେ ଆମେ ଗୋଟେ ସଂଗଠନ ଆରମ୍ଭ କରିଛୁ। ଏହି ସଂଗଠନରେ ଯେଉଁ ଭାଇମାନଙ୍କର ଇଚ୍ଛା ଥାଏ ଯୋଗ ଦେବା ପାଇଁ, ସେମାନେ ଆମ ନମ୍ବରରେ ଯୋଗାଯୋଗ କରିପାରିବେ ଏବଂ ଆମ ଏହି ସଂଗଠନର ଗୋଟିଏ ଗୋଟିଏ ସଭ୍ୟ ଭାବେ ରହିପାରିବେ। ଆଉ ଏତଦ୍ୱାରା ଆମେ ସରକାରଙ୍କ ପାଖରେ ବି ଏଇ ବାର୍ତ୍ତା ପହଞ୍ଚାଇବୁ, ଯେଉଁମାନେ ବାତ୍ୟାରେ ପ୍ରଭାବିତ ହୋଇଛନ୍ତି ସେମାନଙ୍କୁ ସାହାଯ୍ୟ ମିଳିପାରୁ। ଖାଲି ବାତ୍ୟା ନୁହେଁ, ଓଡ଼ିଶାର ଯେକୌଣସି ବିପର୍ଯ୍ୟୟ ଆସୁ ମଧ୍ୟ ଯଦି ଆମେ ଏକାଠି ରହିଥିବା, ତାହେଲେ ଆମକୁ କୌଣସି ବାଧା ଲାଗିବ ନାହିଁ କି ପଡ଼ିବ ନାହିଁ। ତ ସମାଜ ସେବା ନାଁରେ ଆମେ ଗୋଟେ ଭଲ କାମ କରିବା ପାଇଁ ଯେହେତୁ ଯାଉଛୁ, ସମସ୍ତଙ୍କର ଗୁରୁଜନମାନଙ୍କର ଅନୁମତି ଆମକୁ ନିହାତି ଆବଶ୍ୟକ। ଏହି ସଂଗଠନଟି ଆମର କୌଣସି ରାଜନୈତିକ ନୁହେଁ, ଏହା ଏକ ସମ୍ପୂର୍ଣ୍ଣ ନିରପେକ୍ଷ। ଏହି ସଂଗଠନଟି ସେତେ ଦିନ ପର୍ଯ୍ୟନ୍ତ ଚାଲିବ, ଯେତେ ଦିନ ପର୍ଯ୍ୟନ୍ତ ଆମେ ଆମର ଶୀର୍ଷରେ ପହଞ୍ଚି ନାହୁଁ। ତେଣୁ ଯାହା ହେଉନା କାହିଁ, ଆମର ଯେହେତୁ ଏଇ ସଂଗଠନଟି ଆମର ଆରମ୍ଭ ହୋଇଛି, ତ ସମସ୍ତ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଅନୁରୋଧ, ସେମାନେ ଚାହିଁଲେ ବି ଆମ ସହିତ ଯୋଗାଯୋଗ କରି ଏହି ସଂଗଠନରେ ଯୋଗ ଦେଇପାରିବେ। ଏଇ ଆମର ଯେଉଁ ଛୋଟ ପ୍ରୟାସଟି ଆଜି ଗାଁ ଗହଳିରୁ ସୃଷ୍ଟି ହୋଇଛି, ଭବିଷ୍ୟତରେ ଏହା ଜିଲ୍ଲାର ପରିବେଶକୁ ଛୁଇଁବ, ତାପରେ ରାଜ୍ୟ, ତାପରେ ଦେଶ। ସମାଜ ସେବା ଏମିତି ଗୋଟିଏ ଶବ୍ଦ, ଯେଉଁଥିରେ କି ନିଃସ୍ୱାର୍ଥ ରହିବା ଦରକାର। ଏହି ସଂଗଠନଟି ଆମର ଖାଲି ଗରିବ ଲୋକମାନଙ୍କର ସେବା ପାଇଁ ନୁହେଁ, ଏଇଟା ସମସ୍ତ ସେବା ଓ ସାହାଯ୍ୟ ପାଇଁ ମଧ୍ୟ ଉପଲବ୍ଧ। ଆମ ସଭ୍ୟଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ଗ୍ରୁପ୍ ଗଠନ କରାଯାଇଛି। ସେହି ଗ୍ରୁପ୍ରେ ଯେକୌଣସି ସମୟରେ, ଯେକୌଣସି ମୁହୂର୍ତ୍ତରେ ଆମର ସଭ୍ୟମାନେ କୌଣସି ଅସୁବିଧାରେ ପଡ଼ି ଯଦି ଏହି ଗ୍ରୁପ୍ରେ ଯୋଗାଯୋଗ କରନ୍ତି, ତ ତେବେ ନିକଟରେ ଥିବା ଆମର ସଭ୍ୟମାନେ ସେମାନଙ୍କୁ ଯାଇ ତାଙ୍କ ନିକଟରେ ପହଞ୍ଚି ତାଙ୍କର ଅସୁବିଧା ବୁଝିପାରିବେ, ତାଙ୍କର ଦୁଃଖରେ ଠିଆ ହୋଇପାରିବେ। ତେବେ ଛାଡ଼ନ୍ତୁ ସେ କଥା। ବର୍ତ୍ତମାନ ଆମେ ଆଜି ଦେଖିବା ଆମର ଏଇ ଭାଇମାନେ କେମିତି ଗାଁ ଗହଳିରେ ବୁଲି ଲୋକମାନଙ୍କ ପାଖରେ ଖାଦ୍ୟ ପହଞ୍ଚାଉଛନ୍ତି। ଆଉ ଏମାନଙ୍କର ଏଇ ଯେଉଁ ଇଚ୍ଛା ଶକ୍ତି ବଳରେ ଆଜି ଯେଉଁ ଅନୁଷ୍ଠାନଟି ଆମର ସୃଷ୍ଟି ହୋଇଛି, ସମସ୍ତ ଗାଁର ଲୋକମାନେ ବି ଏମାନଙ୍କୁ ବହୁତ ପ୍ରଶଂସା କରୁଛନ୍ତି। ଏମାନେ ବି ପ୍ରଶଂସା ପାଇବାର ବି ଯୋଗ୍ୟ। ଛୋଟ ପ୍ରୟାସ ହେଉନା କାହିଁକି, ଆଜି ଛୋଟ ହେଇଛି, କାଲି ବଡ଼ରେ ପରିଣତ ହେବ, ସେ କଥା ନୁହେଁ। ତେଣୁ ସେବା କରିବା ଗୋଟେ ଏମିତି ଶବ୍ଦ, ଯାହାକି ଏକ ମନ ଭିତରୁ ଆସିବା ଦରକାର। ସେଥିପାଇଁ ଆମେ ଆଗେଇ ଚାଲିଛୁ ଏହି ସେବାଟିକୁ ଆଗକୁ ନେବା ପାଇଁ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।